ଧୁମଧାମରେ ପାଳନ ହେଲା ଖୁଦୁରୁକୁଣି ଓଷା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଚକ୍ରଧରପୁର ପଞ୍ଚାୟତ ମୁକୁନ୍ଦପୁର ତୋଟାସାହିରେ ଆକର୍ଷଣୀୟ ତୋରଣ ସାଙ୍ଗକୁ ବିଭିନ୍ନ ରଙ୍ଗ ବେରଙ୍ଗର ଆଲୋକମାଳାରେ କମ୍ପୁଥିଲା ପୂଜା ମଣ୍ଡପ। ଭାଇମାନଙ୍କ ଶୁଭମନାସି ଭଉଣୀମାନେ ଏହି ପୂଜା କରିଥାନ୍ତି। ନୌବାଣିଜ୍ୟ କରିବାକୁ ବିଦେଶ ଯାଇଥିବା ଭାଇଙ୍କ ପାଇଁ ଶୁଭମନାସି ଖୁଦୁରୁକୁଣି ଓଷା କରିଥିଲେ ତପୁଇ। ଏହି ପରମ୍ପରାରେ ଝିଅମାନେ ଆଜି ବି ଖୁଦୁରୁକୁଣି ଓଷା କରିଛନ୍ତି। ଗତ ମାସ 18ରୁ ଏହି ଓଷା ଆରମ୍ଭ ହୋଇଥିଲା। ପାଞ୍ଚ ପାଳି ଧରି ଏହି ଓଷା ପାଳନ କରିଥିଲେ। ଏଥିପାଇଁ ପୂଜାସ୍ଥଳରେ ରଙ୍ଗ ବେରଙ୍ଗର ଆଲୋକ ସାଜସଜ୍ଜା କରାଯାଇଥିଲା। ସକାଳେ ପୋଖରୀ ତୋଠାରେ ବାଲୁକା ସ୍ତୂପ ପୂଜା, ସନ୍ଧ୍ୟାରେ ପାରମ୍ପରିକ ବିଧି ଅନୁଯାୟୀ ଯୁବତୀମାନେ ଭୋଗଥାଳି ଧରି ପୂଜାସ୍ଥଳରେ ସମବେତ ହୋଇଥିଲେ। ପରେ ସଂକୀର୍ତ୍ତନ ସହ ଖୁଦୁରୁକୁଣି ବହି ପଢ଼ିବା ପରେ ପୂଜା ମଣ୍ଡପ ସମ୍ମୁଖରେ ଦିହୁରୀ ଜଳାଇ ଝୁଣା ମାରିବା ଦୃଶ୍ୟ ମୁଖ୍ୟ ଆକର୍ଷଣ ଥିଲା। କିମ୍ବଦନ୍ତୀ ଅନୁଯାୟୀ ସାଧବ ଘରର ଝିଅ ତପୁଇ ଖୁଦୁରୁକୁଣି ଓଷା କରି ଭାଇମାନଙ୍କୁ ଫେରି ପାଇଥିଲେ। ସେହିଦିନଠାରୁ ଏହି ପୂଜା ପାଳିତ ହୋଇଆସୁଛି। ଯାଜପୁରରୁ ସତ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ।